I'm Sunny Leone, and you're watching Metro TV Bureau. नमस्कार उत्कल प्रदेश को स्वागत करुछि मुआइसा प्रथमे हेडलाइंस सरदापुर रे विपजस्त यातायात व्यवस्था रास्ता निर्माण पई कोटी कोटी टंका मंजूर होइथिले मध्य एही टंकार हेउछि बाट मारणा भद्रक जिल्ला रे शिक्षयत्रीक विरुद्ध रे ग्रामवासीक अभियोग पूर्वरु मध्यान भोजन रे अनियमितता होइथिबा अभियोग शिक्षार विकास पे राज्य सरकार का अनेक योजना मात्र मयूरभंज जिले में देखा मिली यार व्यतिक्रम असहाय लोकों सरकार का अनेक योजना बाद पड़ुंट प्रकृत असहाय लोके केन्दुझर जिले में देखा मिली एपरी घटना वर्तमान संपूर्ण खबर राज्य सरकार गमनागमन शिक्षा स्वास्थ्य और पानी जल पर प्रत्येक जिले में विभिन्न योजना नाँ से कोटि कोटि टंका खर्च करुवा कथा कहता बेले स्वाधीनतार दीर्घ वर्ष बीती जाते गंजाम जिले में देखा मिली यार ओलटा चित्र रास्ता निर्माण पर आसीबा अर्थ तोषरपात निम्नमान काम को विरोध करते ग्रामवासी एमती एक घटना देखा मिली सरदापुर ग्राम पंचायत बरीगुड़ा ग्राम से स्वाधीनतार दीर्घ वर्ष पर गंजाम जिले में एपरी अनेक अंचल अच्छी जो लोक शिक्षा स्वास्थ्य गमनागमन स्वप्न पलटि निर्वाचन आसिले नेता और प्रशासन को गदागदा प्रतिश्रुति सुअ छुटी थाए किंतु आज भी सेना पक्का रास्ता शिक्षा और स्वास्थ्य व्यवस्था पहुँच पारिना एपरिक गाँ जो पक्का रास्ता निर्माण निम्नमान सांग को पीवा पा सात सपन पलटि अनेक अभियोग सत्वे गुहारे शुणु नभोग कर ग्रामवासी सरकार अनेक योजना करछंती धराकोट ब्लॉक बरीगुड़ा रे ए सबरे वंचित होछंती ग्रामवासी प्राय 800 रु ऊर्ध ग्रामवासी बसवास करथिले मध्य प्रधानमंत्री सड़क योजना निम्न मानर होइथिबा अभियोग करछंती सेपटे ग्रामवासी अभियोग सत्वे प्रशासन पक्षर कौन से कार्यानुष्ठान ग्रहण कर बहुत माने रास्ता बहुत आगुरी चौड़ा थिला एबे सर बहुत ओकड़ करी पकाई दीचंती एंड निर्माण काम करचें सर कौ जगह रे 2 इंच रो काम करचें तो माने हाइट जो तार कौ जगह रे 2 इंच पकाईचें तो कौ जगह रे 3 इंच पकाईचें सर और रास्ता सर रहला सर मधुर मौका पका देकी सर पकाई कथा बट सर सेमिति से किछि करनांती से पॉलिथिन साइड रे देकी सर पकाई दीचंती और रहला सर और रहला सेकंड रहला सर हमरो टैंक पानी समस्या सर मेन सर पानी सर आम दैनंदिन जीवन जो पानी दरकार सर से पानी सर ठीक से पीवा मिलुनी सर आम गाँव में 50,000 लिटर एक टांकी होता मैंने कम सर गोटे 6 मंथ है कम सर अलरेडी कम्प्लीट होगा कि सर पा छाड़े गोटे मसे छाड़े आम मैंने से कम्प्लेन करने द्वारा पा मैंने पेपर आउट होता पा मसे छाड़े तापर भी सर मसे छाड़ा पर सर पा बंद अच्छी पा जो सर विभिन्न प्रकार समस्या सर पा गोटे मानने बौज रोटे किलोमीटर हाफ किलोमीटर जाइए सर पा नहीं आसा पड़े सर बंधर पा पीक सर लोक रोचा जो आम प्रधानमंत्री सड़क योजना आसाला एवं 15 दिन है पड़ी आउ रोड फाटी जाइए आउ रोड भी आम जी थी से छाड़ छाड़ पक कम आगे आम देखू आम चाषी लोक आम बिल आड़े जाऊ ग्राम उन्नयन मंत्रालय भारत सरकार अनुदान रे ग्राम निर्माण विभाग ओडिशा सरकार को न्यस्त करा बेले बरीगुड़ा ठारे निम्नमानर काम होइथिबा अभियोग होइछि जातीय राजपथ 170 ठारु बरीगुड़ा ग्राम पर्यंत 1.5 किलोमीटर रास्ता निर्माण पर 27,35,000 टंका व्यय अटकल करा जायथिला एही रास्ता निर्माण अध पांतरिया होइ रहिथिबा बेले निम्नमानर काम जोगु निर्माणर 5 दिन पर रास्ता फाटि जायथिबा जणा पड़िछि ग्रामवासी अभियोग करबा सत्वे फटा स्थान रे केवल सीमेंट लेपी दे चली जाइछन्ति ठिकादार बर्तमान रोड तो काम हो रोड 15 दिन काम होनी रोड फाटी गला आम कहू कंट्राक्टर ता सुपरवाइजर सब कौन जे रोड एमतिया पड़ो रोड एमतिया अच्छी तले मेटलिंग ना रफू ना दि साइड पलिथिन पकईकि मझे मझे 12 फुट पक पक पलुँच आम कह आम रोड ये चौड़ा ये चौड़ा पक ना तो जे ये डाक आम काम बंद था आम दी रोड दरकार ना आम जो असुविधा चलू सी असुविधा ना चलू
ଏପରି ମଧ୍ୟ କହିଲୁ, କହିବାରେ ତାଙ୍କେ 3 ଇଞ୍ଚରେ ତାକୁ 2 ଇଞ୍ଚରେ ଏମିତି କରିକିରି ସେ ଗୋଟେ 100-200 ମିଟର ହେବ ତାଙ୍କେ ପକେଇଦେଲେ। ତାପରେ ଆଜ୍ଞା ରୋଡ୍ ଦେଖିବାର କାମ ଚାଲିବାର 15 ଦିନ ହେଇନି, ରୋଡ୍ ସବୁ ଫାଟ ଚିହ୍ନ ଦେଇଦେଲାଣି। ସେପଟେ ଗ୍ରାମରେ ଦୀର୍ଘ ବର୍ଷ ପରେ ପିଇବା ପାଣି ଓ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଛି। ମାସେ କି 2 ମାସ ପରେ ଏହା ଏବେ ଅଚଳ ହୋଇପଡ଼ିଛି। ପିଇବା ପାଇଁ ଗ୍ରାମବାସୀ ପ୍ରାୟ 1 କିଲୋମିଟର ଯିବାକୁ ପଡ଼ୁଛି। ଗ୍ରାମରେ 4ଟି ନଳକୂପ ରହିଛି, କିନ୍ତୁ ଏଥିରୁ ଖାରିଆ ପାଣି ବାହାରୁଥିବାରୁ ପିଇବା ଉପଯୋଗ ହୋଇପାରୁନାହିଁ, ଯାହାଫଳରେ ବୁନ୍ଦାଏ ପିଇବା ପାଣିରୁ ଗ୍ରାମବାସୀ ବଞ୍ଚିତ ହେଉଛନ୍ତି। ଆଉ ଯିଏ ବଳ ଥିଲେ ସେ ଦମ ଦମ ପଳେଇଲେ, ଆମର ବଳ ନଥିଲେ ଆମେ ମେଟି ମେଟି ପଡ଼ିକି ଯାଉଛୁ। ଅତି ସର କୋଉଠୁ ପାଣି ନେଉଛନ୍ତି, କେମିତି ପାଣି? ବନ୍ଧ ପାଣି ଖାଉଛନ୍ତି, କେନାଲ ପାଣି ବନ୍ଧ ପାଣି ଖାଉଛନ୍ତି। ନିଜର ମୌଳିକ ସୁବିଧା ପାଇଁ ଆଶା ବାନ୍ଧି ରହିଥିବା ବରିଗୁଡ଼ା ଗ୍ରାମବାସୀ ରାସ୍ତା ଓ ଜଳ ଆଦି ଆବଶ୍ୟକତା ରହିଥିବା ବେଳେ ସାତ ସପନ ପାଲଟିଛି। ତେବେ ପ୍ରଶାସନ ଏମାନଙ୍କ କଥା କେବେ ଶୁଣୁଛି ତାହାକୁ ଦେଖିବାକୁ ବାକି ରହିଲା। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚାମଚୋଡ଼ି ପଞ୍ଚାୟତ ଅଲାଳ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅଭିଭାବକ ଓ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ଆଗରୁ ଏହି ଶିକ୍ଷୟିତ୍ରୀଙ୍କ ନାଁରେ ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଶିକ୍ଷୟିତ୍ରୀଙ୍କ ବଦଳି ଦାବି ଜୋର ଧରିଛି। ଶିକ୍ଷୟିତ୍ରୀଙ୍କୁ ବଦଳି ନ ହେବା ଯାଏ ସ୍କୁଲକୁ ଛାତ୍ରଛାତ୍ରୀ ଆସିବେ ନାହିଁ ବୋଲି ଜିଦ୍ରେ ରହିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚିଥିଲେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ସିଆର୍ସି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଯୋଡ଼ି ପଞ୍ଚାୟତ ଅଲାଳ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅଭିଭାବକ ଓ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ଆଗରୁ ଏହି ଶିକ୍ଷୟିତ୍ରୀଙ୍କ ନାଁରେ ମଧ୍ୟାହ୍ନ ଭୋଜନ ବ୍ୟାପକ ଅନିୟମିତତା ଅଭିଯୋଗ ହେବା ସହ ଏହି ଦାୟିତ୍ୱରେ ତାଙ୍କୁ ବାହାର କରାଯାଇଥିଲା ଏବଂ ଅନ୍ୟ 5 ଜଣ ଶିକ୍ଷକଙ୍କୁ ଦିଆଯାଇଥିଲା ଦାୟିତ୍ୱ, ଯାହାଫଳରେ ଆଗରୁ ହେଉଥିବା ସମସ୍ୟା ଦୂର ହୋଇଥିଲା। ହେଲେ ଏପରି ଘଟଣାକୁ ନେଇ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିରୋଧ କରିବା ଯୋଗୁଁ ଏହାକୁ ନେଇ ବୁଧବାର ଅପରାହ୍ନରେ ସ୍କୁଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଗ୍ରାମବାସୀ ସେମାନଙ୍କ ପିଲାମାନଙ୍କୁ ସ୍କୁଲକୁ ପଢ଼ାଇବା ପାଇଁ ବାରଣ କରିଥିଲେ। ଉକ୍ତ ଗ୍ରାମବାସୀ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଥିଲେ, ଯାହାକୁ ନେଇ ଏକ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା। ଆଜିର ସମସ୍ୟା ହେଉଛି MDM ଆଉ ଅନ୍ୟାନ୍ୟ ସ୍କୁଲର ଡେଭଲପମେଣ୍ଟ ୱାର୍କସରେ ଆମର ଶ୍ରୀମତୀ ଜୟନ୍ତୀ ମିଶ୍ର ଆମକୁ ଅସହଯୋଗ କରୁଥିବାରୁ ସମସ୍ତ ଗାର୍ଡିଆନ୍ ମାନେ ତାକୁ ହୃଦଗମ କରି ସେ ସିଦ୍ଧାନ୍ତ ନେଲେ ଯେ ଆମର ଯେପର୍ଯ୍ୟନ୍ତ ଏ ସାର୍ ଏ ମ୍ୟାଡ଼ାମ୍ ଜଣଙ୍କ ଟ୍ରାନ୍ସଫର୍ ନ ହୋଇଛନ୍ତି ସେପର୍ଯ୍ୟନ୍ତ ଆମେ ସ୍କୁଲକୁ ପିଲାଙ୍କୁ ଛାଡ଼ିବୁନି, ଆଉ ନୂଆ ନୂଆ ସାର୍ ଆସିବା ପର୍ଯ୍ୟନ୍ତ ତେଣୁକରି ସେ ଛୁଟିରେ ସମୂହ ଛୁଟି ସେ ଛୁଟିରେ ଯାଆନ୍ତୁ କିମ୍ବା ମେଡ଼ିକାଲ ଲିଭ୍ରେ ଯାଆନ୍ତୁ। ସାର୍, ଆମ ସ୍କୁଲର ଜୟନ୍ତୀ ଦିଦି ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ଆଜକୁ 7-8 ବର୍ଷ ହେଲା MDM ଦାୟିତ୍ୱ ନେଇକି ସବୁ ପଇସା ହଡ଼ପ କରି ଖାଉଛନ୍ତି, ଆଉ କହିଲା ବେଳକୁ ସେ ପ୍ରାଚିକା ସହାୟକଙ୍କୁ ଭିଡ଼ୁଛନ୍ତି। ଆଉ ଆମେ ଏଇ ମାସେ 1.5 ମାସେ ହେବ ଆସିକି ତାଙ୍କୁ କହିଲା ବେଳକୁ କହିଲେ ତୁମେ ଆଉ MDM ଦାୟିତ୍ୱ ନୁହଁ, ନା ଆଉ ଗୋଟେ ଅନ୍ୟ ପ୍ରଦୀପ ସାର୍ଙ୍କୁ ଆମେ MDM ଦାୟିତ୍ୱ ଦେଲୁ। ଦେଲା ପରେ ସେବେଠାରୁ ସେ ଏଗ୍ରେସିଭ୍ ହେଇକି କୌଣସି କୋଅପରେସନ୍ କରୁନାହାନ୍ତି, ପିଲାଙ୍କୁ ମାରୁଛନ୍ତି, ଆଉ ମନ ଇଚ୍ଛା ସ୍କୁଲରୁ ପଳେଇ ଯାଉଛନ୍ତି, ମନ ଇଚ୍ଛା ସ୍କୁଲକୁ ଆସୁଛନ୍ତି, 10ଟା ପରେ ଆସୁଛନ୍ତି। ଏଇସବୁ ପ୍ରୋବ୍ଲେମ୍ ଭିତରେ କମିଟି ବା ଅଭିଭାବକଙ୍କୁ ମିସ୍ବିହେଭ୍ କରୁଛନ୍ତି। ଏଭଳି ଘଟଣା ନେଇ ଉକ୍ତ ଗ୍ରାମବାସୀ ବ୍ଲକ ଅଧିକାରୀଙ୍କୁ ଅବଗତ କରାଇବା ପରେ ଅତିରିକ୍ତ ବ୍ଲକ ଅଧିକାରୀ ଓ CRC ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଘଟଣା ବିଷୟରେ ମଧ୍ୟ ଆଲୋଚନା କରି ଏହି ଘଟଣା ବିଷୟରେ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରାଇବା ପରେ ତାଙ୍କୁ ବଦଳି କରାଯିବ ବୋଲି ଦେଇଥିଲେ ପ୍ରତିଶ୍ରୁତି। ଅନ୍ୟପଟେ ଗ୍ରାମବାସୀ ଶିକ୍ଷୟିତ୍ରୀଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବିଦ୍ୟାଳୟର ଶାନ୍ତି ଶୃଙ୍ଖଳା ଆଉ ପ୍ରଗତିକୁ ନେଇକି ବିଦ୍ୟାଳୟରେ ପଢ଼େଇବାର ବାତାବରଣ ଠିକ୍ ଭାବରେ ରହୁ ବୋଲି ଗ୍ରାମବାସୀ ଯେଉଁମାନେ ଅଛନ୍ତି, ମେମ୍ବର ଅଛନ୍ତି, ଚେୟାରମ୍ୟାନ୍, PTA ମେମ୍ବର, ଏମାନେ ସବୁ ଚାହୁଁଛନ୍ତି, ଯାହାକି ଏକ ଯୁକ୍ତିଯୁକ୍ତ କଥା। ମୁଁ ମଧ୍ୟ ଆସିକି ଲକ୍ଷ୍ୟ କଲି ଯେ ପିଲାମାନଙ୍କର ପାଠପଢ଼ାର ବାତାବରଣ ବହୁତ ପରିମାଣରେ ନଷ୍ଟ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ବଦଳି ହେବେ ଶିକ୍ଷୟିତ୍ରୀ ଆଉ କେବେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ, ତାହାକୁ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ କଥା କହୁଥିବା ବେଳେ ଏବେ ବି ଅନେକ ଜିଲ୍ଲା ଏହି ଯୋଜନାରୁ ପଡ଼ିଛନ୍ତି ବାଦ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବାଉଁଶପାଣି ୟୁଜି ୟୁପି ସ୍କୁଲରେ। ଦୟନୀୟ ଅବସ୍ଥାରେ ଚାଲିଛି ଏହି ସ୍କୁଲ। ଏହି ସ୍କୁଲରେ ମୋଟ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ରହିଥିବା ବେଳେ ସମୁଦାୟ 241 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଆଉ ଏହି 8ଟି କ୍ଲାସ୍ ପାଇଁ ରହିଛନ୍ତି 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ହେଲେ 3ଟି ଶ୍ରେଣୀଗୃହ ଯୋଗୁଁ ଗଛ ମୂଳେ ପାଠ ପଢ଼ୁଛନ୍ତି ପିଲାଏ। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନାମାନ କରିବା ସହ ପିଲାମାନଙ୍କୁ ଉତ୍ତମ ପରିବେଶ ପାଇଁ ନୂଆ କୋଠାଘର ନିର୍ମାଣ କରିବା ଓ ମାଗଣାରେ ବହି ପ୍ରଦାନ କରିବା କଥା କହୁଥିଲା ବେଳେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବାଉଁଶପାଲି ୟୁଜି ୟୁପି ସ୍କୁଲର ଚିତ୍ର କିନ୍ତୁ ଭିନ୍ନ। ଦୟନୀୟ ଅବସ୍ଥାରେ ଚାଲିଛି ଏହି ସ୍କୁଲ। ଏ ସ୍କୁଲରେ ମୋଟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଥିଲା ବେଳେ ସମୁଦାୟ 241 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ଆଉ ଏହି 8ଟି କ୍ଲାସ୍ ପାଇଁ ରହିଛନ୍ତି 9 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ହେଲେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ପିଲାମାନେ ପାଠ ପଢ଼ିବାରେ ସମସ୍ୟା ଦେଖାଦେଉଛି। ଏଥିମଧ୍ୟରୁ 2ଟି ଆଜବେଷ୍ଟ ଘର ଭାଙ୍ଗି ପାଣି ଗଳୁଥିବାରୁ ବର୍ଷାଦିନେ ପିଲାମାନେ ସ୍କୁଲ ଯିବା ବନ୍ଦ କରି ଘରେ ରହିଯାଆନ୍ତି। ଆଉ କିଛି ପିଲା ଶ୍ରେଣୀ ଅଭାବରୁ ସ୍କୁଲ ବାରଣ୍ଡାରେ ତ କେତେବେଳେ ଗଛ ମୂଳେ ବସି ପାଠ ପଢ଼ିଥାନ୍ତି। ଲଗାଣ ବର୍ଷା ହେଲେ ପାଠପଢ଼ା ପୁରା ଠପ୍ ହୋଇଯାଏ। ଏଭଳି ସମସ୍ୟା ଯୋଗୁଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳ ହେଉନାହିଁ। ଯେଉଁ ସ୍କୁଲ ଅଫିସ ଭଲ ଅଛି, ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ବାସଗୃହ କରି ରହୁଛନ୍ତି। ରୋଷେଇ ରୁମ୍ ଗୋଟେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ରୋଷେଇ ରୁମ୍ କରିଛନ୍ତି, ଆଉ ଶୌଚାଳୟ ଗୋଟେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର କରିଛନ୍ତି। ଆଉ ସ୍କୁଲର ଯେଉଁ ଦିଦିମାନେ ଆସୁଛନ୍ତି, ବର୍ଷାରେ ଭିଜିଭୁଜା କରି ଆସିଲେ ବାହାରେ ବାରଣ୍ଡାରେ ନୁଗାପଟା ସବୁ ପାଲଟାପୁଲଟି କରୁଛନ୍ତି, ଏସବୁ ତ ସେ କରୁଛନ୍ତି। ଆଉ ସ୍କୁଲର ଯେଉଁ ଅବସ୍ଥା ଆପଣ ତ ଦେଖୁଛନ୍ତି, ରୋଷେଇ ଇଏର ଛୁଆମାନେ କହୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ଖାଦ୍ୟ, ଛୁଆମାନେ କହିବାର ଆମେ ତ ଦେଖି ନାହିଁକି ଆମ ଛୁଆ ନାହିଁ। ଛୋଟ ଛୋଟ ଛୁଆମାନେ କହୁଛନ୍ତି ଭାତ କମ୍ ଦିଆଯାଉଛି, ଭାତରେ ବାଲି ବାହାରୁଛି, ଅଣ୍ଡା ତରକାରୀ ହେଉନାହିଁ କି ଫ୍ରାଏ ହେଉନାହିଁ କି ଭଜା ହେଉନାହିଁ, ଖାଲି ସିଝିକରି ଛଡ଼ା ବି ହେଉନାହିଁ, ଗୋଟା ଦିଆଯାଉଛି ପୋଜିସନ୍ ଥିବା ଭିତରେ। ଆଉ ଏ ବାବଦରେ ବି ଆମକୁ ସରକାରଙ୍କ ତରଫରୁ ଟ୍ରେନିଂ ଦେଇଥିଲେ। କିନ୍ତୁ ସେଇ ଟ୍ରେନିଂ ଦେଇଥିଲେ ଯେ ଶିଶୁମାନଙ୍କର ଶିକ୍ଷା ଅଧିକାର ଅଧିନିୟମ ଆଉ ଯେଉଁ ଧାରା ଆମକୁ ଦେଇଥିଲେ ଦେଖୁଛି ବର୍ତ୍ତମାନ, ଆଉ ଏକ୍ସ ଚେୟାରମ୍ୟାନ୍ ହିସାବରେ ମୁଁ ଦେଖୁଛି ଆସିକିରି ଯେ ଛୁଆମାନଙ୍କୁ MDM ଠିକ୍ ଭାବରେ ତାକୁ ମ୍ୟାନେଜମେଣ୍ଟ କରାହେଉନାହିଁ। ପଞ୍ଚନିୟମ ଖାଲି କାନ୍ଥରେ ଲେଖା ହେଇଛି, ତାର କିଛି କାର୍ଯ୍ୟକାରୀ ନାହିଁ। ସ୍କୁଲ ପିଲାମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ନିମ୍ନମାନର ଦେଉଥିବା ନେଇ ଅଭିଯୋଗ ହେଉଛି। ପାଣିଆ ଡାଲିକୁ କେତେବେଳେ ଅଣ୍ଡା ସିଧା ଦିଆଯାଉଛି। ସ୍କୁଲ ଅଧେ ପିଲା ଆସୁନଥିବା ବେଳେ ମଧ୍ୟାହ୍ନ ଭୋଜନ ଜିନିଷ ହଡ଼ପ ହେଉଥିବା ଲକ୍ଷ୍ୟ କରାଯାଉଛି। ସେପଟେ ସ୍କୁଲ ପାଠପଢ଼ା ଠିକ୍ ଭାବରେ ହେଉନଥିବାରୁ ପିଲାମାନଙ୍କ ଭବିଷ୍ୟତକୁ ନେଇ ଗ୍ରାମବାସୀ ଶିକ୍ଷା ବିଭାଗର ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଏ ବାବଦରେ ତ ଗିରି ସାର୍ ଆଉ ଜଗଦୀଶ ସାର୍ ଯାଇଥିଲେ ଇନକ୍ୱାରି କରିବା ପାଇଁ ବିଓ ପଠାଇଥିଲେ, ଆଉ ସେମାନେ ତା ରିପୋର୍ଟ ନେଇକି ଆସିଛନ୍ତି। କେବଳ ଆଜି ଲୋକମାନେ ଆସିଥିଲେ ତାଙ୍କର ଅଭିଯୋଗପତ୍ର ନେଇକିରି, ସେମାନେ ଅଭିଯୋଗପତ୍ର ଦେଇକି ଯାଇଛନ୍ତି। ଆଉ ସାର୍ ବିଓଙ୍କ ସହିତ କନସଲ୍ଟ କଲା ପରେ 2-4 ଦିନ ଭିତରେ ତାର କନକ୍ଲୁଜନ୍ଟା ଦେବୁ। ଆଉ ସାର୍ ଯିବେ, VC ମିଟିଂ ଅଛି, ତ କାଲି ତ କରିପାରିବେନି, ପରଦିନ ଆସିଲା ପରେ ଯାହା ରିପୋର୍ଟ କରିବା କଥା କରିବେ। ଗୋଟିଏ ପଟେ ରାଜ୍ୟ ସରକାର ଆମ ଗାଁ ଆମ ବିକାଶର ନାରା ଦେଉଥିଲା ବେଳେ ମୟୂରଭଞ୍ଜ ବାଉଁଶପାଣିର ଏହି ସ୍କୁଲର ଭାଗ୍ୟ କେବେ ବଦଳିବ ତାହାକୁ ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ TV। ଅସହାୟ ଗରିବମାନଙ୍କ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମାଗଣାରେ ଚିକିତ୍ସା କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା କଥା କହୁଥିବା ବେଳେ ଆଜି ବି ଅନେକ ଗରିବ ନିଃସହାୟ ପରିବାର ପାଇପାରୁନାହାନ୍ତି ଏହି ସୁବିଧା। ସରକାରଙ୍କ ମାଳମାଳ ଯୋଜନା ପରେ ବି ଚିକିତ୍ସା ପାଇଁ ଅର୍ଥ ସାଜୁଛି ବାଧକ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହୁଣ୍ଡା ଗ୍ରାମ ପଞ୍ଚାୟତରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହୁଣ୍ଡା ଗ୍ରାମ ପଞ୍ଚାୟତର 5 ୱାର୍ଡରେ ବସବାସ କରନ୍ତି ବେହେରା ସାହିର ପୃଥ୍ୱୀରାଜ ବେହେରା ଓ ମା ଚମ୍ପାବତୀଙ୍କ 13 ବର୍ଷର ଝିଅ ମୀରା।
ମୀରାର ଅସ୍ୱାଭାବିକ ଭାବେ ପିଠିରେ ମାଂସ ବୃଦ୍ଧି ହେଉଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମା ଦିନରାତି ଏକ କରି ବାଉଁଶ ପାତରେ ଟୋକେଇ କୁଲା ଗାଣ୍ଡୁଆ ଭଳି ଅନେକ ଘରୋଇ ସାମଗ୍ରୀ ତିଆରି କରି ହାଟଗୁଡ଼ିକରେ ବୁଲି ବିକ୍ରି କରିଥାନ୍ତି। ଯାହା ଦୁଇ ପଇସା ହୁଏ ସେଥିରେ ଚାଲେ ତାଙ୍କ ଅଭାବୀ ସଂସାର। ଛୋଟ ଛୋଟ ପିଲାମାନଙ୍କ ପାଠ ପଢ଼ାଇବା ସହିତ ଖାଦ୍ୟ ଯୋଗାଡ଼ କରି ପିଲାମାନଙ୍କ ପେଟକୁ ଦାନ ମୁଠାଇ ଦେଉଥିବା ବେଳେ ନିଜେ ଭାତ ତୋରାଣି ପେଟରେ ଓଦାକନା ଦେଇ ପିଲାମାନଙ୍କୁ ବଡ଼ କରିଥିଲେ। ମୀରା ବେହେରା ଛୋଟବେଳୁ ଭଲ ପାଠ ପଢ଼ୁଥିଲେ, କିନ୍ତୁ ଦୁଃଖର ବିଷୟ, ଅଚାନକ ଷଷ୍ଠ ଶ୍ରେଣୀରୁ ପିଠିରେ ମାଂସ ବୃଦ୍ଧି ହେବାକୁ ଲାଗିଲା। ମୀରାକୁ ସ୍କୁଲରେ ସାଙ୍ଗସାଥିମାନେ ଟାହି ଟାପରା କଲେ। ଝିଅର ଚିକିତ୍ସା ପାଇଁ ପ୍ରଥମେ କେନ୍ଦୁଝର ନେଇଥିଲେ। ସେଠାରେ ଡାକ୍ତରଙ୍କୁ ଦେଖାଇ ଔଷଧ ଆଣିଥିଲେ। କିଛିଦିନ ଔଷଧ ଖାଇବା ପରେ ସୁସ୍ଥ ନହେବାରୁ ପୁଣି ଥରେ କେନ୍ଦୁଝର ନେଇଥିଲେ। ସେଠାରେ ଡାକ୍ତର ଦେଖାଇଥିଲେ। ଡାକ୍ତର ମୀରାକୁ କଟକ ବଡ଼ ମେଡିକାଲ ନେଇ ଚିକିତ୍ସା କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଛୁଆଟି ବାବଦରେ ଆଜ୍ଞା ସାଇ ପଡ଼ିଶା ଲୋକ ଆମେ ଦେଖୁଛୁ ଆଖିରେ, ଆଉ ଏଇ ଚମ୍ପାବତୀ ବେହେରା ଦୁଇଟା ଲୋନ୍ ଆଣିକିରି ଛୁଆକୁ ନେଇକି ଦୁଇ ଥର ତିନିଥର ମେଡ଼ିକାଲ ନେଇଥିଲା, କିନ୍ତୁ ଭଲ କରିପାରୁନି। ଡକ୍ଟର କହୁଛନ୍ତି ଯଦି ୟାକୁ ଲକ୍ଷାଧିକ ଟଙ୍କା ନେଇକି କଟକରେ ଆଡ଼ମିସନ କରିକି ତାକୁ ଅପରେସନ କରାଯାଏ ତାହେଲେ ସେ ଭଲ ହେବ। ଗରିବ ଲୋକ ଆମେ ଦେଖୁଛୁ, ବାଉଁଶ କାମ କରିକି ବଞ୍ଚୁଛି, ଏଣୁ ଆଜି ଆଣିଲେ ରୋଜଗାର କରିକି କାଲିକି ଖାଇବାକୁ ନାହିଁ। ସେ ନେବ କେମିତି? ଯଦି ସରକାରରୁ ଟିକିଏ ସାହାଯ୍ୟ ମିଳିତା, ଆମେ ଗାଁ ଲୋକ ବି ଗୋଟେ ଖୁସି ହେଇଛୁ ଯେ ସରକାର ସାହାଯ୍ୟରେ ଯାଉ ତା ଛୁଆଟି ବଞ୍ଚେଇ ପାରିଛି। ମେଡ଼ିକାଲ ଦୁଇ ଥର ତିନି ଥର ନେଇଛି, କଙ୍କୁଡ଼ର ବି କରିଛି ଦୁଇ ଥର। ହେଲେ ସାର୍ ଡକ୍ଟର କହିଲା ହେଉଛି ପଇସା ପତ୍ର ନାହିଁ, ଡକ୍ଟର କହିଲା ଯେ ତୁମେ ଅପରେସନ କରିବାକୁ ପଡ଼ିବ। ସାର୍ ଅପରେସନ କଲାବେଳେ ଲକ୍ଷେ ଟଙ୍କା ଦରକାର, ଲକ୍ଷେ ଟଙ୍କା କେଉଁଠୁ ଆଣିବ ସାର୍? ଆମେ ତ ଯେତେବେଳେ ଗରିବ ଲୋକ, ବାଉଁଶ ପାତିଆ ଖାଇ କାମ କରିକି ସାର୍ ଖାଉ, ଯାହା ଦିଅ ପଇସା କାମ କରିଛୁ କରୁ। ମୋର ବି ସାର୍ ପୁଅ ନାହିଁ, ତିନିଟା ନେଇ ଝିଅ, କିଏ ସାର୍ ଦେବ ଆଣିକି ଖଟିକି ଯାଉ ଛୁଆକୁ ନେବି ମେଡ଼ିକାଲ? ସରକାର ତରଫରୁ ସାର୍ ଯଦି କିଛି ସାହାଯ୍ୟ ମିଳିତ ତାହେଲେ ଛୁଆକୁ ନେଇକି ଭଲ କରତି ଆଉ। ମୀରା ଆଶା ରଖିଥିଲେ ବାପା ମାଆଙ୍କ ସେବା କରିବେ ଓ ସେମାନଙ୍କ ଦୁଃଖ କଷ୍ଟକୁ ଦୂର କରି ମୁହଁରେ ହସ ଫୁଟାଇବେ, କିନ୍ତୁ ଭାଗ୍ୟର ବିଡ଼ମ୍ବନାର ବିଷୟ, ତାଙ୍କ ଜୀବନରେ ମାଡ଼ି ଆସିଥିଲା ଏକ ଅଜଣା ରୋଗ। ମୀରାର ଏହି ଅଜଣା ରୋଗକୁ ଭଲ କରିବାକୁ ନେଇ ବାପା ମା ଜମି ବାଡ଼ି ବନ୍ଧା ପକାଇ ଚିକିତ୍ସା କରାଇଥିଲେ। ଭଲ ନ ହେବାକୁ ନେଇ ଦୁଇଟି NGO ସଂସ୍ଥାରୁ ଋଣ ଆଣି ଚିକିତ୍ସା କରିବା ପରେ ମଧ୍ୟ ସମ୍ପୂର୍ଣ୍ଣ ଭଲ ହୋଇପାରିନାହାନ୍ତି ମୀରା। ଏହି ଗରିବ ପରିବାର ଆଜି ପର୍ଯ୍ୟନ୍ତ ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତା'ର ମଧ୍ୟ ସେମିତି ସେଇ ପ୍ରୋସେସ୍ରେ ସେ ଗୋଟେ ଆପ୍ଲାଏ କରିବ, ଆପ୍ଲାଏ କଲା ପରେ ଆମେ ତାକୁ ଫରୱାର୍ଡ଼ କରିବୁ ତା'ର ଯେଉଁ ଡକ୍ୟୁମେଣ୍ଟ ସହ। ତା'ପରେ ଆମର ଯେଉଁ ଅଛି ZSS ବା ଏଇ ଯେଉଁ ରେଡ଼୍କ୍ରସ୍ ପାଣ୍ଠିରୁ ବି ସାହାଯ୍ୟ ମିଳିପାରିବ। ଯଦି ଅଧିକା ବି ଦରକାର ହୁଏ ତା'ହେଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠି ଅଛି ସେଥିରେ ବି ସେ ସାହାଯ୍ୟ ପାଇପାରିବେ। ସେ ତ ସେଥିପାଇଁ ପ୍ରଥମେ ତାଙ୍କୁ ସେ ଡକ୍ୟୁମେଣ୍ଟ ସହ ତାଙ୍କୁ ଦରଖାସ୍ତ ଦେବାକୁ ପଡ଼ିବ ଆମ ପାଖରେ। ଯଦି ଏହି ପରିବାରଟିକୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଏ ତେବେ ଆଗାମୀ ଦିନରେ ମୀରା ପାଠ ପଢ଼ି ଜଣେ ଭଲ ଛାତ୍ରୀ ହେବା ସହ ପରିବାରର ବୋଝ ବୋହିପାରିବ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଯଥାଶୀଘ୍ର ଉକ୍ତ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହ ମୀରାକୁ ଉଚିତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ତ ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର। I'm Sunny Leone and you're watching Metro TV Bureau.